କେଉଁଠି ସନ୍ନ୍ୟାସ ଆଉ କେଉଁଠି କଳିକାଳ। ତୁମେ କେବଳ ସୁସ୍ୱାଦୁ ଅନ୍ନ ଭକ୍ଷଣ ଲାଳସାରେ ସନ୍ନ୍ୟାସୀର ବେଶ ଗ୍ରହଣ କରିଛ। ହେ ପଣ୍ଡିତ ମଣ୍ଡନ ମିଶ୍ର ମହାଶୟ, ଏ ସନ୍ନ୍ୟାସୀ ଜଣକ ବେଦଜ୍ଞ, ଜିତେନ୍ଦ୍ରିୟ। ତାଙ୍କର ବାକ୍ୟ ସମୂହ ଯୁକ୍ତିପୂର୍ଣ୍ଣ ଆଉ ବେଦସମ୍ମତ। ବରଂ ଆପଣ କ୍ରୋଧ ପ୍ରକାଶ କରିଛନ୍ତି। ସେ ଆସି ମୋ ପିତୃଶ୍ରାଦ୍ଧରେ ବାଧା ସୃଷ୍ଟି କରୁଛନ୍ତି। ତାଙ୍କୁ ମୁଁ ଭର୍ତ୍ସନା କରିବିନି, ଆଉ କଣ ସାଦରେ ନିମନ୍ତ୍ରଣ କରିବି? ହଁ ପଣ୍ଡିତ ପ୍ରବର, ଆଜି ଆପଣଙ୍କର ପବିତ୍ର ପିତୃଶ୍ରାଦ୍ଧ ଦିବସ। ସନ୍ନ୍ୟାସୀଙ୍କୁ ସାଦରେ ଅଭ୍ୟର୍ଥନା ଜଣାଇ ବିନୀତ ଭାବରେ ନିମନ୍ତ୍ରଣ କରିବା ଆପଣଙ୍କର କର୍ତ୍ତବ୍ୟ। ମୁଁ ଆପଣଙ୍କୁ ଏଭଳି ଭାବରେ ବ୍ୟବହାର କରିଥିବାରୁ ମୁଁ ନିଜେ ଲଜ୍ଜିତ। ଆଜିର ଦିନରେ ଅତିଥି ସତ୍କାର କରିବା ମୋ ଧର୍ମ। ଯାହାଙ୍କର ବାସନା ବିନଷ୍ଟ ହୋଇଅଛି, ଯିଏ ଆତ୍ମତତ୍ତ୍ୱ ଅବଗତ ଅଛନ୍ତି, ସେ ନାରାୟଣ ସ୍ୱରୂପ। ଆପଣ ଗୃହରେ ଏଭଳି ଅତର୍କିତ ପ୍ରବେଶ କରିଥିବାରୁ ମୁଁ ଏଇଭଳି ବ୍ୟବହାର କରିଛି। ଅନୁଗ୍ରହ କରି ମତେ କ୍ଷମା ପ୍ରଦାନ କରନ୍ତୁ। ମୁଁ ଅନ୍ନ ଭିକ୍ଷା ନିମିତ୍ତ ଏଠାକୁ ଆସିନାହିଁ। ମୁଁ ଆପଣଙ୍କୁ ତର୍କ ଭିକ୍ଷା କରୁଛି। ତର୍କରେ ଯିଏ ପରାଜିତ ହେବ, ସେ ଅନ୍ୟର ଶିଷ୍ୟତ୍ୱ ଗ୍ରହଣ କରିବ। ଆପଣ ମୋତେ ତର୍କ ଭିକ୍ଷା ପ୍ରଦାନ କରନ୍ତୁ।